Okay students, good morning. ଆମେ ଆଜି ପଢ଼ିବା ନ୍ୟୁଟନଙ୍କ ଗତି ସମ୍ବନ୍ଧୀୟ ଦ୍ୱିତୀୟ ନିୟମ, ନବମ ଶ୍ରେଣୀ ପଦାର୍ଥ ବିଜ୍ଞାନ ବହିରେ। ତେଣୁ ନ୍ୟୁଟନଙ୍କ ଗତି ସମ୍ବନ୍ଧୀୟ ଦ୍ୱିତୀୟ ନିୟମ କ'ଣ କହୁଛି ସେ ନିୟମ? ବଳ ଦିଗରେ ବସ୍ତୁର ସମ୍ବେଗର ସମୟ ଅନୁସାରେ ପରିବର୍ତ୍ତନର ହାର ବସ୍ତୁ ଉପରେ ପ୍ରଯୁକ୍ତ ଅସନ୍ତୁଳିତ ବଳ ସହ ସମାନୁପାତୀ ଏବଂ ବଳ ଦିଗରେ ସମ୍ପନ୍ନ ହୁଏ। ତେଣୁ ୟା ପୂର୍ବରୁ ଆମେ ପ୍ରଥମ ନିୟମ ବେଳକୁ ପଢ଼ିଥିଲେ, କିଛିଟା ବସ୍ତୁତ୍ୱ ବିଷୟରେ ଜାଣିଥିଲେ। ପ୍ରଥମ ନିୟମଟି କ'ଣ ପଢ଼ୁଥିଲେ? କୌଣସି ବସ୍ତୁ ଉପରେ ବାହ୍ୟ ବଳ ପ୍ରଯୁକ୍ତ ନ ହେବା ପର୍ଯ୍ୟନ୍ତ, ଯଦି କୌଣସି ଗୋଟେ ବସ୍ତୁ ଅଛି, ତାର ଯେତେବେଳେ ପର୍ଯ୍ୟନ୍ତ ବାହ୍ୟ ବଳ ପ୍ରୟୋଗ ନ ହୋଇଛି, ବସ୍ତୁଟି ସ୍ଥିରାବସ୍ଥାରେ ରହିବାକୁ ଚାହିଁବ। କିମ୍ବା ଯଦି ଗତି କରୁଛି ଆଉ ବାହାରୁ କୌଣସି ବଳ ପ୍ରୟୋଗ ନ ହୋଇଛି, ତାହେଲେ ସେ ତାର ନିଜ ବେଗରେ ଗତି କରିବାକୁ ଚାହିଁବ। ତେଣୁ ଏଇଟା ଆମେ ପଢ଼ିଥିଲେ ପ୍ରଥମ ନିୟମରେ। ବର୍ତ୍ତମାନ ଦ୍ୱିତୀୟ ନିୟମରେ ଆମେ ଆସିଲେ କ'ଣ? ବଳ ଦିଗରେ ବସ୍ତୁର ସମ୍ବେଗର ସମୟ ଅନୁସାରେ। ତାହେଲେ ସମ୍ବେଗ କ'ଣ? ନ୍ୟୁଟନ ଯେତେବେଳେ କହିଲେ, ତେଣୁ ନିୟମ ପୂର୍ବରୁ ସେ ପ୍ରଥମେ ସମ୍ବେଗ ବୁଝେଇଥିଲେ। ତା ବାଦ ଆସିଲା ସମ୍ବେଗର ସମୟ ଅନୁସାରେ ପରିବର୍ତ୍ତନର ହାର। ତାହେଲେ ଆମେ ପ୍ରଥମେ ପଢିବା ସମ୍ବେଗ କ'ଣ, ବୁଝିବା ଯେ ସମ୍ବେଗଟା କ'ଣ। ୟାକୁ ନୋଟ୍ କରିଦବ, ସେଇ ଅନୁସାରେ ବୁଝେଇବେ ଚାଲିବେ ଆମେ। ବହୁତ ଗୁଡ଼ିଏ ଜିନିଷ ଏଥିରେ ଅଛି, ଯେମିତି ହେଲା ସମ୍ବେଗ, ସମ୍ବେଗର ସମୟ ଅନୁସାରେ ପରିବର୍ତ୍ତନର ହାର, ବସ୍ତୁ ଉପରେ ପ୍ରଯୁକ୍ତ ଅସନ୍ତୁଳିତ ବଳ ସହ ସମାନୁପାତୀ। ତେଣୁ ଏଇ ଯୋଉ ତକ ଆମକୁ ବୁଝିବାକୁ ପଡ଼ିବ ଠିକ ଠିକ, ନହେଲେ ପ୍ରୋବ୍ଲେମ ହବ। ତାହେଲେ ପ୍ରଥମେ ଆମେ ଜାଣିବା ସମ୍ବେଗ କ'ଣ। ଦେଖିବା ନା, ସମ୍ବେଗ ପାଇଁ ଯେତେବେଳେ ଆମେ ଗୋଟେ ବୁଝିବା, ପ୍ରଥମେ ସମ୍ବେଗ ପୂର୍ବରୁ ଆମେ ବସ୍ତୁର ଜଡ଼ତ୍ୱ ବିଷୟରେ ଜାଣିଥିଲେ। ପ୍ରଥମେ ଆମେ ଜଡ଼ତ୍ୱ ଆଉ ବସ୍ତୁତ୍ୱ ମଧ୍ୟରେ କ'ଣ ଅଛି, ତାର ରିଲେସନଟା, ସେଇଟାକୁ ବୁଝିବାକୁ ପଡ଼ିବ। ତାହେଲେ ଦେଖିବା, ବସ୍ତୁର ବସ୍ତୁତ୍ୱ ଆମେ ଜାଣିଛେ ଏମ୍। ଆଚ୍ଛା, ସପୋଜ ଏଇଟା ଗୋଟେ କାର୍ବନ କ୍ୟାରମ ବୋର୍ଡ ଅଛି। ସପୋଜ ଇଏ ହେଲା ତୁମର ଗୋଟେ କ୍ୟାରମ ବୋର୍ଡ। ଏଟା ଆମର ଷ୍ଟ୍ରାଇକର୍ସ ରଖା ହେଇଛି। ଏଠି ଗୋଟେ ପ୍ଲେୟାର, ସେ ଏଠି ଡଟ୍ସ ରଖା ହେଇଛି। ଡଟ୍ସକୁ ଗୋଟେ ପ୍ଲେୟାର ଏଠି ଷ୍ଟ୍ରାଇକର ଦ୍ୱାରା ଷ୍ଟ୍ରାଇକ୍ କଲା, ଆଘାତ କଲା। ଆଘାତ କଲେ କ'ଣ ହବ ନା, ଏଇ ତଳ ଡଟ୍ଟା ଯେତିକି ଜାଗାରେ ବଳ ପ୍ରୟୋଗ କରିବ, ଷ୍ଟ୍ରାଇକର ଯେତିକି ଜାଗାରେ ବଳ ପ୍ରୟୋଗ କରିବ, ଖୁବ୍ ଜୋରରେ ଷ୍ଟ୍ରାଇକ୍ କରିଥିଲେ ଇଏ ବାହାରକୁ ବାହାରିଯିବ ଏବଂ ଏଇଟା ପଡ଼ି ରହିବ। ଏଇଟା ଆମେ କହୁଛେ ସ୍ଥିରତ୍ୱ ବା ତାକୁ କହୁଛେ ଜଡ଼ତ୍ୱ। ତେଣୁ ଏଇଟା ବସ୍ତୁର ସ୍ଥିରତାର ଜଡ଼ତା ନିୟମ ଅନୁଯାୟୀ ବା ଏଇ ଯୋଉ ଗୁଣଟାକୁ ଆମେ କହିବା କ'ଣ, ବସ୍ତୁର ଜଡ଼ତା ବୋଲି କହିବା, ସ୍ଥିରାବସ୍ଥାର ଜଡ଼ତା। ତାହେଲେ ଏଇ ଜଡ଼ତ୍ୱ ଗୁଣ ପାଇଁ ହିଁ ସେ ତଳକୁ ଖସି ପଡ଼ିଲା। ସେମିତି ଯଦି ଆମେ ଗୋଟେ ଗ୍ଲାସରେ କ'ଣ କରିବା, ଗୋଟେ କାର୍ଡବୋର୍ଡ ରଖିବା। କାର୍ଡବୋର୍ଡ ଉପରେ ଗୋଟେ 5 ରୁପିଜର କଏନଟେ ରଖିଲେ, କଏନଟେ ରଖିକିରି ଯଦି ଆମେ ତାକୁ କ'ଣ କରିବା ନା, ଟିପକଳାଟେ ମାରିଦେବା, ତାହେଲେ କ'ଣ ହବ? ଇଏ ଇଆଡ଼କୁ ଚାଲିଯିବ ଆଉ ପଇସାଟି ତଳେ ଗଳି ପଡ଼ିବ ନା ୟା ସହିତ ପଇସାଟା ପଳେଇବ? ତେଣୁ ଇଏ ଗଲା ଗୋଟେ ଜଡ଼ତା ବିଷୟରେ ଆମେ ଜାଣିଲେ, ମନେ ପକେଇଦେଲି ଟିକେ। ଜଡ଼ତା ପରେ ପରେ ଆମେ ଆଉ ଗୋଟେ ଉଦାହରଣ ନେବା। ରାସ୍ତାରେ ଗୋଟେ ଟ୍ରକ୍ ଠିଆ ହେଇଛି। ରାସ୍ତାରେ ଗୋଟେ ଟ୍ରକଟେ ଠିଆ ହେଇଛି। ଆମେ ଏପଟେ ଗଲେ ଯାଉଛେ, ଗଲାବେଳେ ଟିକେ ବାଡ଼େଇ ହେଇଗଲେ, ତାହେଲେ ଆମର କିଛି ଆଘାତ ହେଲା କି? ଯଦି ବି ଆଘାତ ହେଲା, ସେତେ ସିଭିୟର କି? ଯଦି ଆମେ ସାମ୍ନାରୁ ଯାଉଛେ ଆଉ ଟ୍ରକଟା ଗତିଶୀଳ ଟ୍ରକ୍ ସହିତ ବାଡ଼େଇ ହେଇଥାନ୍ତେ, ତାହେଲେ କ'ଣ ହେଇଥାନ୍ତା? ତାହେଲେ ଅଧିକ କ୍ଷତି ହେଇଥାନ୍ତା ବା। ବହୁତ ସିଭିୟର କ୍ଷତି ହେଇଥାନ୍ତା, ଆମେ ହୁଏତ ଆଉ କୁଆଡ଼କୁ ଛିଟିକିରି ପଡ଼ିଥାନ୍ତେ। ତେଣୁ ଏଇ ଯୋଉଟା ହେଲା, ତାହେଲେ ସେଇ ସମାନ ଟ୍ରକଟା ଥିଲା, ଠିଆ ହେଇଥିଲା, ଆମେ ବାଡ଼େଇଲେ ଆମର କିଛି କ୍ଷତି ହେଲାନି। କିନ୍ତୁ ଯେତେବେଳେ ଚାଲୁଛି, ଆମେ ବାଡ଼େଇଲେ ଆମର କ୍ଷତି ହେଉଛି। ତାହେଲେ କ୍ଷତିଟା ହେଉଛି କାହିଁକି ନା ୟା ସହିତ ବର୍ତ୍ତମାନ ସମାନ ବସ୍ତୁତ୍ୱ ତ ଅଛି, କିନ୍ତୁ ତାର ପରିବେଗଟା ବୃଦ୍ଧି ପାଇଗଲା। ଏଠି ଯେତେବେଳେ ସ୍ଥିର ଭାବରେ ଥିଲା, ତାର ପରିବେଗ ଥିଲା ଶୂନ୍ୟ, କିଛି ନଥିଲା। ଆଉ ଯେତେବେଳେ ତାର ବେଗ ବଢି ଯାଇଛି, ଯେତେବେଳେ ବେଗ ବଢି ଯାଇଛି, you ଭି କୁ ଆସିଯାଇଛି ବା ସ୍ପିଡ ଟିକେ ବଢି ଯାଇଛି, ସେତେବେଳେ ସେ ତାର ବଳ ମଧ୍ୟ ଅଧିକା ହେଇଯାଇଛି। ଆଉ ସେଇଟା ହଉଛି ମୋମେଣ୍ଟମ। ସେ ଅଧିକା ବେଗରେ ତାକୁ ଆଘାତ କଲା, ତେଣୁ ପ୍ରତିଘାତ ୟାକୁ ଅଧିକା ହେଲା। ତାହେଲେ ଆମେ ବାଡ଼େଇ ହେଲେ, କିନ୍ତୁ ପ୍ରତିଘାତ ଯଦି ଆମର ସ୍ପିଡଟା ଅଧିକା ଥାନ୍ତା, ଆମେ ବାଡ଼େଇ ହେଇଥାନ୍ତେ ସେଇ ସ୍ଥିର ଟ୍ରକରେ, ତାହେଲେ ମଧ୍ୟ ଅଧିକ ଆଘାତ ଲାଗିଥାନ୍ତା। ତେବେ ୟା ପରେ ଦେଖିବା ମୋମେଣ୍ଟ। ତାହେଲେ ଏଇ ଯୋଉ ଗୁଣଟା, ତା ସହିତ ଯେତେବେଳେ ବସ୍ତୁର ବସ୍ତୁତ୍ୱ ମିଶିଗଲା ଆଉ ୟାର କିଛି ପରିବେଗ ଆସିଲା, ତେଣୁ ନ୍ୟୁଟନ ଯେତେବେଳେ ଏଇଟାକୁ ନୂଆ ନାଁ ଦେଇଥିଲେ, କହିଥିଲେ ଏଇଟା ହଉଛି ସମ୍ବେଗ। ବସ୍ତୁର ବସ୍ତୁତ୍ୱ ଆଉ ତାର ପରିବେଗର ସଂଯୋଜନ ହଉଛି ସମ୍ବେଗ। ତେଣୁ ଏ ସମ୍ବେଗରେ ତାହେଲେ ବସ୍ତୁର ବସ୍ତୁତ୍ୱ ଆଉ ପରିବେଗକୁ ଗୁଣନ କରିକିରି ବାହାର କରାଯିବ। ତାହେଲେ ଏଇଟା କଣ ହେଲା ନା ପ୍ରତିଘାତ ବଳ। ତେଣୁ ଆମେ କହିପାରିବା, ଆଚ୍ଛା, ଇଏ ଜାଣିଲେ, ତାହେଲେ ଆମର ଇଏ ହେଲା କଣ? ସମ୍ବେଗ। କ୍ଲିୟର? ତାହେଲେ ସମ୍ବେଗ ଆମେ କହିପାରିବା, ସମ୍ବେଗ is equal to ବସ୍ତୁତ୍ୱ ଇଣ୍ଟୁ ପରିବେଗ, ବସ୍ତୁର ପରିବେଗ। ତାହେଲେ ଯଦି ଏଥିରେ ପରିବେଗ ଲାଗୁଛି, ତାହେଲେ ସମ୍ବେଗଟା କେଉଁ ପ୍ରକାର ରାଶି ହବ? ଅଦିଶ ରାଶି ହବ ନା ସଦିଶ ରାଶି ହବ? ସଦିଶ ରାଶି ହବ। କାହିଁକି ନା ପରିବେଗ କହିଲେ ଏଥିରେ ତୀର ଚିହ୍ନ ଅଛି, ମିନ୍ସ ତାର ଦିଗ ନିର୍ଦ୍ଦେଶ କରାଯାଉଛି। ଆଉ ଯେଉଁ ପରିମାଣାତ୍ମକ ଉକ୍ତିର ବା ପଦର ଉଭୟ ପରିମାଣ ଥିବ ଆଉ ଦିଗ ଥିବ, ଯୋଉଥିରେ ପରିମାଣ ଏବଂ ଦିଗ ଉଭୟ ନିର୍ଦ୍ଦେଶିତ ହେଉଥିବ, ତାକୁ ଆମେ କଣ କହିବା? ତାକୁ କହିବା ସଦିଶ ରାଶି। ତେଣୁ ଏଥିରେ ଯେହେତୁ ପରିବେଗ ସଦିଶ ରାଶି ହେଉଛି, ତାହେଲେ ସମ୍ବେଗ ମଧ୍ୟ ଏକ ସଦିଶ ରାଶି। ଆଚ୍ଛା, ତାହେଲେ ସମ୍ବେଗ ପରେ ଆମେ ପଢିଲେ କଣ? ଏଥିରେ ଆଉ ଗୋଟେ ଆସିଥିଲା ସମ୍ବେଗ ପରିବର୍ତ୍ତନର ହାର। ଗୋଟେ ଚେକ୍ କରିବା। ପିଲାମାନେ କ୍ରିକେଟ ଖେଳୁଛନ୍ତି ପଡ଼ିଆରେ। ଏଇ ସମୟରେ ଗୋଟେ ବଲ୍ ସାମ୍ନାରୁ ଆସିଲା। ଆମେ କେମିତି ଧରିବାକୁ ଯାଉଛେ? ସାମ୍ନାରେ ଯଦି ଆମେ ଛାତି ସିଧାରେ ଅଛି, ତାହେଲେ ଆମେ କ'ଣ କରୁଛେ ନା ଏଇ ପୋଜିସନ ନେଉଛେ, ମିନ୍ସ ହାତଟାକୁ ଧରୁଛେ ଏଇଠେ, କିନ୍ତୁ ହାତଟାକୁ କିଛି ବାଟ ଟାଣି ଆଣୁଛେ। ଠିକ ସେମିତି ଯଦି ଦେଖିବା, ଗୋଟେ ହାଇଟ୍ରୁ ବଲ୍ ଆସୁଛି, ଆମେ ତାକୁ ଏମିତି ଧରୁଛେ କି? ଏମିତି ମଧ୍ୟ କେହି କେହି ଧରିଥାନ୍ତି। ଏମିତି ଧରିକିରି କାହିଁକି ଉପରକୁ ଧରନ୍ତି? ଆମେ ତ ବଡିକୁ ଲଗେଇକି ଧରିଲେ ଶୀଘ୍ର ରହିବ, ଯିବନି କୁଆଡ଼େ, ପାଟିରେ ତ ଜଗି ହେଇଯିବ। ତେବେ ଏଇଠି କ'ଣ ହଉଛି? ଏଇଥିରେ ଆମେ ସମ୍ବେଗ ପ୍ରୟୋଗ କରୁଛେ। ସମ୍ବେଗର ନିୟମଟା ଏଠି ଆମର ପ୍ରୟୋଗ ହଉଛି। ଯେମିତି ଆମେ କ'ଣ କଲେ? ବଲ୍ଟି ଉପରୁ ଆସୁଛି ହାଇଟ୍ରୁ, ତାହେଲେ ଆମେ ଆମ ହାଇଟ୍ କିଛି ବାଟ ରଖିଦେଲେ ଏଇପରି। କାହିଁକି ନା ଆମେ ଯୋଉ ବଲ୍ର ଗତିଟାକୁ ହଠାତ୍ ବନ୍ଦ କରିଦେବା ନାହିଁ। ବଲ୍ଟା ଆସୁଛି, ଆସିଲା ବେଳେ ତାର ସ୍ପିଡ୍ ଅଛି। ଯଦି ଏ ସ୍ପିଡକୁ ଆମେ ହଠାତ୍ ଜିରୋ କରିଦେବା, ତାହେଲେ ତାର ବଳ ଆମ ଉପରେ ଖୁବ୍ ଜୋରରେ ପଡ଼ିବ। ଆଉ ଖୁବ୍ ଜୋରରେ ପଡ଼ିବା ଦ୍ୱାରା ଯିଏ ପ୍ରତିରକ୍ଷକ କହିଲେ ଫିଲ୍ଡର, ଯିଏ ଧରୁଛି, ତାକୁ ଅଧିକ ଆଘାତ ହେବ। କାହିଁକି ନା ଆମେ ରଖିଥିଲେ, ସପୋଜ ଏଇଠି ଅଛି, ବସ୍ତୁର ପରିବେଗ ସେତେବେଳକୁ କିଛି ନା କିଛି ଅଛି, ଭି ଅଛି। ତେଣୁ ଇଏ କ'ଣ ହେଲା ନା ଆସିକିରି ପହଞ୍ଚିଲା, ଆମ ହାତରେ ପହଞ୍ଚିଗଲା ଫଟିକିରି। ଏଇଟା ମନେକର ଭି ଯେତିକି ସ୍ପିଡ ଆସୁଛି, ଏଟାକୁ ହଠାତ୍ ଜିରୋ କରିଦେବା, ବନ୍ଦ କରିଦେବା। ବନ୍ଦ କରିଦେଲେ କ'ଣ ହବ ନା ଆଘାତଟା ଅଧିକା ହବ। ତେଣୁ ଖେଳାଳି କ'ଣ କଲା ନା କିଛି ବାଟ ତାକୁ ହାତରେ ଧରିକିରି ଚାଲି ଆସିଲା, ପଛକୁ ଟାଣି ଆଣିଲା। ତେଣୁ ପଛକୁ ଟାଣି ଆଣିବା ଦ୍ୱାରା ଇଏ ଯୋଉ ଜିରୋ ହବାର ସମୟଟା ବର୍ତ୍ତମାନ ବଢିଗଲା। ତେଣୁ ୟାକୁ ଆଉ ହାଲକା ଲାଗିଲା ଟିକେ, ଆଉ କୌଣସି ପ୍ରକାର କଷ୍ଟ ହେଲାନି। ତାହେଲେ ଏଇ ଯୋଉ ନିୟମକୁ ଆଉ ଟିକେ ବୁଝେଇବା ପାଇଁ ଆମର ନ୍ୟୁଟନଙ୍କର ଗତି ନିୟମରେ ସେ ଏଠୁ କହିଲେ ପରିବେଗ। ତାହେଲେ ପରିବେଗରେ ପରିବର୍ତ୍ତନ ହେଉଛି। ତେଣୁ ପରିବେଗରେ ପରିବର୍ତ୍ତନ। ହେଉଛି କହିଲେ ଆମେ ତାକୁ ମାପିବା କେମିତି, କେମିତି ତାକୁ ନେଇକିରି ବଳ ଦିଗରେ ୟୁଜ୍ କରିବା? ସେଥିପାଇଁ ତାକୁ ଦେଖିବାକୁ ପଡ଼ିବ ପରିବର୍ତ୍ତନର ହାର। ତାହେଲେ ପରିବର୍ତ୍ତନର ହାର କହିଲେ କ'ଣ? ସମ୍ବେଗ ପରିବର୍ତ୍ତନର ହାର। ତାହେଲେ କ'ଣ ହେଉଛି ସମ୍ବେଗ ପରିବର୍ତ୍ତନର ହାର? ପ୍ରଥମେ ଯେତେବେଳେ ସିଆଡ଼ୁ ଆସିଛି, ସେ ଥିଲା MV। ଲାଷ୍ଟରେ ଆମେ ତାକୁ ନେଇକିରି MU କରିଦେଲେ। କାହିଁକିନା ଭି ପରିବେଗରେ ଆସୁଥିଲା, ସମାନ ବସ୍ତୁତ୍ୱ ଅଛି, ତାହେଲେ MU ରହିବ ଦିଟା ଆଗ ପାଇଁ। ତେଣୁ ଏଠି ଆସିଲା ବେଳକୁ ତାର ସମ୍ବେଗଟା କେତେ ରହିଲା? ବସ୍ତୁତ୍ୱ ଯଦି ଏମ୍ ହେଲା, ଭି ପରିବେଗରେ ଆସୁଛି, ତାହେଲେ ସମ୍ବେଗଟା ହେଲା MV। ଠିକ ସେମିତି ଆମେ ତାକୁ ହାତରେ ଏଠି କିଛି ଟାଣି ନେଲେ, ଟାଣି ନେବା ଦ୍ୱାରା ଏଠି ଯୋଉଟା ପରିଣତ ହେଲା, ମନେକର ଏଟା ହେଲା you, ସେତେବେଳକୁ ତାର ସ୍ପିଡ ସେଇଆ ରହୁ। ତାହେଲେ ସମ୍ବେଗଟା ତାହେଲେ କେତେ ହେଇଯିବ ନା 0 ହେଇଯିବ ସେତେବେଳକୁ। ଓକେ, ତେଣୁ ଆମେ ବର୍ତ୍ତମାନ କହିପାରିବା ସମ୍ବେଗର ପରିବର୍ତ୍ତନ ତାହେଲେ କେତେ ହେଲା ନା ପରିବର୍ତ୍ତନ ହେଇଯିବ MV minus MU। ତାହେଲେ ସମ୍ବେଗର ପରିବର୍ତ୍ତନ ହେଇଗଲା MV minus MU। ବର୍ତ୍ତମାନ ଦେଖିବା, ଏଟାକୁ ଏକାଠି ଟିକେ କରିଦେବା। ତାହେଲେ ଆମେ କହିପାରିବା M into V minus U ହେଇଗଲା। ତାହେଲେ ଆମେ ଆଗରୁ କ'ଣ ଜାଣିଛେ? F is equal to MV ବାହାର କରିସାରିଛେ। ଅର୍ଥାৎ এটা ପରିବର୍ତ୍ତନ ଯୋଉ ହେଲା, ତାହେଲେ ଆମେ କହିପାରିବା F is equal to MV minus U। ଆଚ୍ଛା, ଗୋଟେ ଏକକ ଦରକାର। ତେଣୁ ମନେକର ଏଥିପାଇଁ ତାକୁ ଟି ସମୟ ଲାଗିଛି। ସମୟ ଯଦି ଟି ଲାଗୁଛି, ତାହେଲେ ଆମର କ'ଣ ହେଇଯିବ ନା ଟି ହେଇଯିବ। କ୍ଲିୟର? ତାହେଲେ F is equal to M into V minus U by T ହେଇଯିବ। ଯଦି F is equal to V minus U by T ହୁଏ, ତାକୁ ଆମେ ଅନ୍ୟ ଭାବରେ ପ୍ରକାଶ କରିପାରିବା। This is equal to, ଗତି ସମୀକରଣ ନିୟମ ଅନୁଯାୟୀ, M into V minus U by T, V minus U by T। ତାହେଲେ V minus U by T ଆମେ କ'ଣ କରିଥିଲେ ନା MA। Clear? ତାହେଲେ ବସ୍ତୁର ବସ୍ତୁତ୍ୱ ଇଣ୍ଟୁ ତ୍ୱରଣ ହେଇପାରିବ। ଏଇଟା କ'ଣ କି? ତ୍ୱରଣ। ତେଣୁ F is equal to ମଧ୍ୟ ବସ୍ତୁର ବସ୍ତୁତ୍ୱ ଇଣ୍ଟୁ ତ୍ୱରଣ। ତାହେଲେ ସେଇଆ କହିଥିଲେ। ତେଣୁ ଆମେ ଏଇଟା ବାହାର କରିପାରିଲେ। ଏଇଟାକୁ ନେଇକିରି ବର୍ତ୍ତମାନ ଦେଖିବା ତାଙ୍କର ଲାଷ୍ଟ ଲାଇନ୍, କନକ୍ଲୁଜନକୁ ଯିବା। ତାଙ୍କର କେମିତି ସମାନୁପାତି ହେଉଛି। ସେ କହୁଛନ୍ତି ଏ ପ୍ରଯୁକ୍ତ ବଳଟା ସମ୍ବେଗ ସହ ନାଇଁ, ପ୍ରଯୁକ୍ତ ବଳ ସହ ଏଇଟା ହେଉଛି ସମାନୁପାତି। ତାହେଲେ ଏଇ ଯୋଉ ପରିବର୍ତ୍ତନର ହାରଟା କେତେ ରହିଲା? MA। ଇଏ ହେଉଛି ୟା ସହିତ ସମାନୁପାତି ବୋଲି କହିଲେ ନ୍ୟୁଟନ। ସମାନୁପାତି କହିଲେ ତାହେଲେ ଆମେ କ'ଣ ଲେଖିପାରିବା ନା F ସମାନୁପାତି means directly proportional to, F is directly proportional to MA। Means ଯଦି m ଟା କନଷ୍ଟାଣ୍ଟ, ଆକ୍ସିଲରେସନ ବଢିଲା, ତାହେଲେ ଫୋର୍ସ ବଢିବ, ପ୍ରତିଘାତ ବଳ। ଆଉ ଯଦି m constant ରହି, ଯଦି ଇଏ କମିଲା, ତାହେଲେ ଇଏ ମଧ୍ୟ କମିବ। ସେଟାକୁ ଆମେ ଲେଖିପାରିବା F is equal to KMA। Clear? ତାହେଲେ ଏଇଟା କେଟା ହଉଛି କ'ଣ ନା ସମାନୁପାତିକ ସ୍ଥିରାଙ୍କ। କେ ସମାନୁପାତିକ ସ୍ଥିରାଙ୍କ। କେ ହେଲା ସମାନୁପାତିକ ସ୍ଥିରାଙ୍କ। ତେଣୁ ଯଦି K is equal to 1 ଆମର ନେଇଯିବା ଯେତେବେଳେ ବି, ତାହେଲେ କ'ଣ ହବ ନା F is equal to MA ବୋଲି ଆମେ ଲେଖିପାରିବା। କ୍ଲିୟର? ତାହେଲେ ଏଇ ହେଲା ନ୍ୟୁଟନଙ୍କ ଗତି ସମ୍ବନ୍ଧୀୟ ଦ୍ୱିତୀୟ ନିୟମ। ଏ ଦ୍ୱିତୀୟ ନିୟମକୁ ମଧ୍ୟ ପ୍ରକୃତ ଗତି ନିୟମ ବୋଲି କୁହାଯାଏ। ତାହେଲେ ପ୍ରକୃତ ଗତି ନିୟମ ବୋଲି କାହିଁକି କୁହାଯାଏ, ତାକୁ ଟିକେ ବୁଝିବା। କାରଣ ଦ୍ୱିତୀୟ ନିୟମରୁ ହିଁ ପ୍ରଥମ ନିୟମର ବ୍ୟାଖ୍ୟା ହେଇପାରୁଛି। ଏଇ ଯୋଉ ଗାଣିତିକ ବ୍ୟାଖ୍ୟା ବର୍ତ୍ତମାନ ଆମେ କଲେ ଦ୍ୱିତୀୟ ନିୟମରେ, ଏ ଦ୍ୱିତୀୟ ନିୟମରୁ ଆମେ ପ୍ରଥମ ନିୟମ ମଧ୍ୟ ପାଇପାରିବା। ଯଦି ଧରୁଥିବା ବଲଟି ଉପରେ ଚିନ୍ତା କରିବା,। ଯେ mv minus, ଆଚ୍ଛା, ଦ୍ୱିତୀୟ ଅବସ୍ଥାରେ ଚିନ୍ତା କରିବା କହିଲେ, ସପୋଜ ତାର ଆମେ କ'ଣ ପଢିଥିଲେ ପ୍ରଥମ ନିୟମ ନା ସ୍ଥିରାବସ୍ଥାରେ। ତେଣୁ ସ୍ଥିରାବସ୍ଥା କହିଲେ ଏଠି u is equal to 0 ହେଇଯିବ। ଯଦି u is equal to 0 ଆଉ ସ୍ଥିରାବସ୍ଥା means v is equal to 0। ତେଣୁ ଏଟା ଆମର କ'ଣ ରହୁଛି ନା u is equal to v ରହୁଛି। ତେଣୁ ଆମେ ଦେଖିବା କେମିତି ଆମେ u is equal to v ବୋଲି ପାଉଛେ। ଯଦି ଗୋଟେ ବସ୍ତୁ ସ୍ଥିରାବସ୍ଥାକୁ ଆସୁଛି, ତାର ପରିବେଗ କେତେ ଅଛି? ସମ୍ବେଗ ନା mv। ଆଉ ସ୍ଥିରାବସ୍ଥା ହେଇଗଲା, ସେତେବେଳେ କ'ଣ ହେଇଗଲା? mu ହେଇଗଲା। ତାହେଲେ mu, ତାହେଲେ ଯଦି ଆମର ଯେହେତୁ ସ୍ଥିରାବସ୍ଥାରେ ଅଛି, ତାହେଲେ t is equal to କେତେ ହବ? ଆଚ୍ଛା, ଆମେ ସେଠି କ'ଣ ପାଇଥିଲେ? V minus u। ଆମେ ସେଠି ପାଇଥିଲେ f is equal to mv minus mu by t। ତାହେଲେ ଏଇଟା ଆମେ କ'ଣ କରିପାରିବା ନା ଲେଖିପାରିବା ft is equal to mv minus mu। ଆଚ୍ଛା, ତାହେଲେ ଯେତେବେଳେ ବସ୍ତୁଟି ଯେତେବେଳେ ସ୍ଥିରାବସ୍ଥାରେ ଅଛି, ସେତେବେଳେ କ'ଣ ହବ? ଅର୍ଥାତ୍ t is equal to 0, କୁଆଡ଼େ ବି ଯାଇନି, ପରିବେଗରେ କୌଣସି ପରିବର୍ତ୍ତନ ହେଇନି। ତେଣୁ ଯଦି t is equal to 0 ହେଲା, ତାହେଲେ force is equal to 0। ତାହେଲେ ଆମେ କହିପାରିବା mv is equal to mu। ଯଦି v is equal to mu କହିପାରିବା, ତାମାନେ କହିପାରିବା କ'ଣ ନା v is equal to u। ତାହେଲେ ଆମର ସ୍ଥିରାବସ୍ଥାରେ କେତେ ଥିଲା କି? V is equal to u। ତେଣୁ ଆମର v is equal to u mean ସେଟା ହେଉଛି ସ୍ଥିରାବସ୍ଥାରେ ଅଛି ବୋଲି ଆମେ ପ୍ରମାଣ କରିଦେଇ ପାରିବା। କ୍ଲିୟର? ତାହେଲେ ଯେହେତୁ ଆମେ ଦ୍ୱିତୀୟ ନିୟମରୁ ପ୍ରଥମ ନିୟମକୁ ପାଇଲେ, ଅର୍ଥାତ୍ ସ୍ଥିର ବସ୍ତୁ ସ୍ଥିର ଅବସ୍ଥାରେ ଏବଂ ସମବେଗରେ ଗତି କରୁଥିବା ବସ୍ତୁ ସମବେଗରେ ଗତି କରିବ, ତେଣୁକରି ଆମେ କହିଥାଉ ଏ ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମକୁ ପ୍ରକୃତ ଗତି ନିୟମ ବୋଲି ମଧ୍ୟ କହିଥାଉ। Okay, thank you.